ପରେ ପ୍ରଶାସନକୁ ର ରାଜନୀତିକରଣ ଏବଂ ମୋତେ ତ ଲାଗୁଛି ଆଗାମୀ ଯେଉଁ ମ୍ୟୁନିସିପାଲ ଇଲେକ୍ସନ ସେ ମ୍ୟୁନିସିପାଲ ଇଲେକ୍ସନକୁ ଆଖି ଆଗରେ ରଖି ପୋଲିସର ମନୋବଳକୁ ଭାଙ୍ଗି ଦେବା ପାଇଁ ଏଭଳିଆ ଉଦ୍ୟମ ହେଲା ନହେଲେ ଯେଉଁ ପୋଲିସ ବିଭାଗ ସିଆର୍ପିଏଫ୍ ସହିତ ବସିକରି କଥାବାର୍ତ୍ତା ହେଉଥିଲେ ଯେଉଁ ଓଡ଼ିଶାରେ ମାଓବାଦୀଙ୍କର ଆକ୍ଟିଭିଟିଜକୁ କଣ୍ଟ୍ରୋଲ କରାଯିବ ତାଙ୍କରି ବଦଳି କରିଦେବା ଏଇଟା ପ୍ରମାଣିତ କରୁଛି ସରକାରଙ୍କ ଏଇଟା ଅଭିମୁଖ ହେଉଛି ସବୁ ସମ୍ପୂର୍ଣ୍ଣ ରାଜନୀତି।